ଆମେ ହ୍ୟୁମାନ୍ ରାଇଟ୍ସ ଗଞ୍ଜାମ ଶାଖା ଏବଂ ଓଗା ଟ୍ରଷ୍ଟ ତରଫର ମିଳିତ ଉଦ୍ୟମରେ ଆଜି ଆମେ ଜଗନ୍ନାଥ ପ୍ରସାଦ ଏଇ ଗ୍ରାମ ପଞ୍ଚାୟତରେ ସମସ୍ତ ରୁରାଲ ଏରିଆ ଏବଂ ମାର୍କେଟରେ ସବୁ ଆମେ ମାସ୍କ ଏବଂ ସାବୁନ ଏବଂ ଆମର ସଚେତନତା ପତ୍ର ସବୁ ବାଣ୍ଟିଲୁ, ଲୋକମାନଙ୍କୁ ସଚେତନତା କରାଇଲୁ ହ୍ୟାଣ୍ଡୱାଶ କିପରି କରାଯିବ, କାଲି ଯେଉଁ ଆମର ଜନତା କର୍ଫ୍ୟୁ ରହୁଛି ସମୟ ଲୋକମାନଙ୍କୁ ସଚେତନତା କରାଇଲୁ। ଆମେ କ୍ରମାଗତ ଭାବେ ଯେଉଁ ପର୍ଯ୍ୟନ୍ତ ସରକାର ଷ୍ଟେପ୍ ନେଲେଣି ସେବେଠୁ ଆମେ ଲୋକମାନଙ୍କୁ ସଚେତନତା କରାଉଛୁ ଏବଂ ଦୁଇ ଦିନ ହେଲା ଭଞ୍ଜନଗର ଏବଂ ଆଖପାଖ ଅଞ୍ଚଳରେ ଆମେ ମାସ୍କ ଏବଂ ସଚେତନତା ପତ୍ର ବାଣ୍ଟିଥିଲୁ, ଆଜି ଆମେ ଜଗନ୍ନାଥ ପ୍ରସାଦରେ ଆସିକି ବାଣ୍ଟିଲୁ। ହ୍ୟୁମାନ୍ ରାଇଟ୍ସ ମାନବାଧିକାର ନ୍ୟାୟ ପରିଷଦ ଓ ଓଗା ଟ୍ରଷ୍ଟ ମିଳିତ ଉଦ୍ଦେଶ୍ୟରେ ଜଗନ୍ନାଥ ପ୍ରସାଦ ଓ ପାଖାପାଖି ଗ୍ରାମାଞ୍ଚଳମାନଙ୍କରେ ମାସ୍କ ବଣ୍ଟନର କାର୍ଯ୍ୟକ୍ରମ ସହିତ ସାବୁନର ଓ ସଚେତନ ବାର୍ତ୍ତା ଦେବା ସହିତ ଲୋକମାନଙ୍କୁ କରୋନା ଭାଇରସ୍ ଉପରେ ବିଭିନ୍ନ ହାତ ଧୋଇବାର କାର୍ଯ୍ୟକ୍ରମ ଓ ଜନତା କର୍ଫ୍ୟୁର କାର୍ଯ୍ୟକ୍ରମ ଉପରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଏ। ଓଗା ଟ୍ରଷ୍ଟ ଭାଇମାନେ ଆସି ଆମର ଜଗନ୍ନାଥ ପଞ୍ଚାୟତର ଅତି ନିପଟ ଗାଁ ମାନେ ଗାଁ ଗୁଡ଼ାକୁ ଯାଇ କିପରି ସେମାନେ କରୋନା ଭୂତାଣୁରୁ ଦୂରରେ ରହିବେ ଏବଂ କିପରି ସେମାନେ ହାତ ଧୋଇ ବାରମ୍ବାର ହାତ ଧୋଇକି କରୋନା ଭୂତାଣୁକୁ ଦୂରେଇବେ ସେ ବିଷୟରେ ସେମାନଙ୍କୁ ସଚେତନ କରାଇଛନ୍ତି, ଏଣୁକରି ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।